हाँ भाई, हाँ ସେଟା ଫୋନ ନମ୍ବର ଫୋନ ଲାଗୁଛି ହୋ, ଫୋନ ନେଇ ଉଠାବା ସେ ଝିଅଟା। ହଏ, ତାପରେ ସାର୍ କହୁଥିଲେ ହଁ ତମେ କାଲକେ 10 ବଜେ ଟିକେ ଥାନାକେ ଆସ ହେଲା। ମୁଇଁ ଆସିବି ଆଜ୍ଞା। ହଁ ଆସ। ହଁ କାଁ ହଁ ଥିଲି ଯଦି ଫୋନ ପିକଅପ୍ ନାଇଁ କଲା ଆଜି ଭିତରେ, ଆଜ୍ଞା ବୋଲେ କେସ୍ ତାର ନାଁରେ କରାଯିବା। ଠିକ ଅଛି ଆଜ୍ଞା। ଶୁଣ ତ, ସମୟ ଆମେ ବି ଖବର ଡବର ରଖା ହଉଛି, ସାଙ୍ଗ ହଁ ସାଙ୍ଗେ କଥା ହଉଥିଲି। ଆଜ୍ଞା ସେଟା ସତ କଥା ହେଲା, ମିଛା କଥା ନାଇଁ ସେ। ଆଜ୍ଞା ବହୁତ ତାର ମାନେ ଖତରନାକ ଲେଡିଟେ ବୋଲି ସମସ୍ତେ କହୁଛନ୍, ବୁଝିଲେ କି ନା, ଆମ ଷ୍ଟାଫ ଯେନ୍ ମାନେ ବି ଜାଣିଛନ୍। ହଏ ହଏ ଆରୁ ସେଥିଲାଗି କହୁଛନ୍ ପଛେ କାଣା ହେବା କାଣା ନାଇଁ ଦେଖାଯିବ, ବାକି ସେ ଝିଅଟା ରିକ୍ସ ନେବାଟା ନାଇଁ ସେ। ଆଜ୍ଞା ଆଉ ତାର ନାଁରେ କେସ୍ ବୁକିଂ କରମା, ଆରୁ ତାରପରେ ଧରା ପଡିଲା ପରେ ଜାଣା ହେବା ଦେଖାଯିବା ବୋଲି କହୁଛନ୍। ତାଙ୍କର ଯଦି ମ୍ୟୁଚୁଆଲ ହିସାବରେ ଯଦି କୋର୍ଟରେ ଯାଇକରି ଚାର୍ଜସିଟ୍ ହେଲା ପରେ ଯଦି ଏଟା ହଉଛି, ହଁ ତା ଭିତରେ ବୁଝାମଣା ହେବା ବୋଲେ ବି ସେଟା ବି ଅଲଗା କଥା ବୋଲୁଥିଲେ ସାର୍। ଆଜ୍ଞା ହେଲା ଆଜ୍ଞା ହଁ ହେଲା, ତମେ ବିଲକୁଲ ଆଜ୍ଞା। କାଲି 10 ବଜେ ଆଡେ ଥାନାରେ ଆସ। ହୁଁ, କାଲକେ ଆସିବି ଆଜ୍ଞା। ହଁ କାଲକେ ଆସ। ହଁ ଠିକ ଅଛି ଆଜ୍ଞା, ହଉ ଆଜ୍ଞା।